ସମସ୍ତେ ଚାଲ ସେଠି ସମସ୍ତେ ଖାଇବ ମୁଁ ଆସିବି ପଳେଇ ଚୁଲି କିଛି ଗୋରେ ଘରେ ଆସିଲ ନା କୋଉଠି ଉଠିଲାଣି ଫୁଲ ରେଷ୍ଟ ଫୁଲ ରେଷ୍ଟ ଉଠିକି ଦବୁ ମୋର ହଉନି ଚାଲୁନି ଇନଷ୍ଟାଗ୍ରାମ ମୁଁ ନର୍ମାଲ କରିକିରି ପରେ ଭିଡ଼ିଓ ଜଏଣ୍ଟ କରିକିରି ଦିଏ ବାୟାଣୀ କହୁଛି ଛାଡ଼ିବୁନୁ ଇନଷ୍ଟାଗ୍ରାମ ଛାଡ଼ିବୁନୁ ନା ମୋ ଅପା ଯାହା କହୁଛି କହୁଛି ଅପୋଜିଟ୍ ହବ ତା ହାତକୁ ଦିଏ ନଇଁ ପାରୁନି ଆଉ ଲାଇଟ୍ ଦିଆ ହେଇନି